কুয়ারে পড়ে যাও তো দুষ্ট। কুয়ারে গলা সে বাচ্চা সেই দিকে বুঝাই বসে। কর্ণ শোনো কর্ণ কর্ণ প্রণাম জ্যেষ্ঠ পিতা। কর্ণ প্রণাম জ্যেষ্ঠ পিতা। ଶୁଣ ଇଏ ଇଏ ତମେ ନିଜର କଣ କରୁଛ? ମାତାଜୀ ଧନୁ ନେବାକୁ ଯାଉଛନ୍ତି। ଆରେ କର୍ଣ୍ଣ କର୍ଣ୍ଣ ଶୁଣ ଶୁଣ ସୁଧୀ ଜନ କ୍ଷତ୍ରିୟ ଧରିମାରେ ଓ ସେହି ନଗରରେ ଅଛନ୍ତି ଧରି କର୍ଣ୍ଣ ଗୌତମ ମୁଁ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛି। ପିତାଶ୍ରୀ ପିତାଶ୍ରୀ ଦେଖନ୍ତୁ କର୍ଣ୍ଣ। ଅପୁତ୍ର କର୍ଣ୍ଣ କର୍ଣ୍ଣ କଣ ଏହି ନଗରରେ କେହି ଧନ ଧରି ନାହାନ୍ତି? କଣ ସମଗ୍ର ବିଶ୍ୱ ସତ୍ୟ ହେଇଯାଇଛି? କେହି ନାହାନ୍ତି ଯେ ଅପରାଧୀ ଧନରେ ଲକ୍ଷ୍ୟ ଭେଦ କରିପାରିବେ? କେହି ଅଛ ଯେ ଲକ୍ଷ୍ୟ ଭେଦ କରିବାକୁ ସାହାଯ୍ୟ କରିପାରିବ? ମୁଁ ପ୍ରୟାସ କରିବି। ଏ ବାଳକମାନଙ୍କୁ ଦେଖ କେମିତି ଜଣକୁ ଧରି ଝୁଲିଥିଲା। ଯାଅ ବାଳକ ଏଠାରେ ପ୍ରତିଯୋଗିତା ହେଉଛି କୌଣସି ଖେଳ ନୁହେଁ। ଆଉ କେହି ଅଛନ୍ତି ଯେ ଧନୁ ଉଠେଇବାକୁ ସାହାଯ୍ୟ କରିବେ? ମହୋଦୟ ମୋର ସାହସ ଅଛି। ଯାଅ ପୁତ୍ର ଖେଳ ଖେଳରେ ଧନୁ ତମ ଦେହରେ ବାଜି ଯାଇପାରେ। ଜମିଦାର କରୁଛି ବୁଲା ଚାଲ ଦାଦା। ଓ ଏଇ ଦେଖୁଛୁ ଦେଖୁଛୁ ଇଏ ଦେବ ରୁହ ବାଳକକୁ ଖେଳିବାକୁ ଦିଅନ୍ତୁ ମାସେ। ହଁ दिव्य दृष्टि रे बाण शक्ति रे जीते जे सब रण शांत चित रे आत्मबल रे जीते सब रण कन निशाण जार तीव्र लक्ष्य तीर सूक्ष्म बाण भेदी कन मित्र देव से सूर्य देव से अवजाटे शिव खान ଏଇଠି ସମୟ